ଚଢିବୁ ବୋଲି ଚଢିବ ନା ଦୌଡ଼ି ଦୌଡ଼ି ଧରି ପଳେଇ ଲାଗେ ଚଢିବୁ ବୋଲି ଚଢିବ ନା ଦୌଡ଼ି ଦୌଡ଼ି ଧରି ପଳେଇ ଲାଗେ ଇଏ କରୁଛି ଇଏ ବାଟେ ପଡ଼ିଯିବ ଆଜି ସକାଳ 10:35 ବେଳେ ମୋ ସାଇକେଲ ଘରେ ରଖି ମୁଁ ଘର ଭିତରକୁ ଯାଇଛି ଦେଖିକି ଗୋଟେ ଲୋକ ଗୋଟେ ସାଇକେଲ ଧରିକି ଗୋଟେ ମୁଁ ଭାବିଲି ସେଠି ବୋଧେ ସିମେଣ୍ଟ ଗାଡ଼ି ଆସୁଛି ସେ ରଖୁଥିଲେ ମୋର ସାଇକେଲଟା ଭଲି ରଖୁ ବୋଲି ମୁଁ ଭାବୁଛି ଦେଖିଲା ବେଳକୁ ସେ ସାଇକେଲ ଧରି ଚମ୍ପଟ ମାରୁଛି ଆଉ ସୁନାସାହିରେ ଆମ ଘର ଆଗରେ କି ଆମେ ସାଇକେଲ ରଖିଥିଲି ଗୋଟେ 3 ମିନିଟ୍ ଭିତରେ ସାଇକେଲଟା ଗାଇବି ଯାଇଛି ସେଇଟା ତ ମୁଁ ଜାଣିପାରୁନି କିନ୍ତୁ ଚୋରି ବଢ଼ୁଥିବ ନହେଲେ ମୋ ସାଇକେଲ ଦେଉଛନ୍ତି ବୋଲେ ତାର କିଛି ଭାବିବାକୁ ପଡ଼ିବ ଯେ ଏଇଟା କିଛି ଗୋଟେ ଚୋରି ପେଟ ପାଇଁ ବୋଲି ଧୁବୁଡ଼ି ଦେଉଥିବେ ଆଉ